ବିଶ୍ୱାସ କର ସାଙ୍ଗମାନେ, ସମୁଦ୍ର କୂଳର ରାତ୍ରିର ଭିୟୁଟା ପୁରା ଅଲଗା। ସାଙ୍ଗସାଥି ଶୋଇଥିବେ, ତୁମେ ଏକୁଟିଆ ଭାଣ୍ଡା ବି କରିକରି ସମୁଦ୍ର କୂଳରେ ବୁଲୁଥିବ, ତାର ଯେଉଁ ମଜା ସେଇଟା କେହି ଦେଇପାରିବେନି। ପାଣି ଆସିଥିବ, ସିଏ ଯେଉଁ ମଜା ଦେଖି ଦେଖି ଦେଖ, କଙ୍କଡ଼ା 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 କଙ୍କଡ଼ା। ଏ ସୁଶାନ୍ତ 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 ଦ କଙ୍କଡ଼ା କଙ୍କଡ଼ା ଦ କଙ୍କଡ଼ା ଲାଷ୍ଟ ଲାଇଟ୍ ପକେଇ ରଖିଛ ଏଇଠି ଏଇଠି ଦେଖ ଏଇଠି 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 କଙ୍କଡ଼ା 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 ଏ କଙ୍କ କଙ୍କଡ଼ା କଙ୍କ କଙ୍କଡ଼ା ବନକେ କଙ୍କଡ଼ା ଧରିବାର ଗୋଟେ ମଜା ଅଲଗା। କଙ୍କଡ଼ା ବୋଇଲେ କଙ୍କଡ଼ା ଏଇଲେ କେତେ କଙ୍କଡ଼ା ଏ।